ପିଲା ଆମର ସବୁ ବୋଧେ ଖଟିକି ଆସିଲେଣି ହେରି ବଢ଼ିଆ ଆଉ ଆରେ ଗଡ଼ ଗଡ଼ ବଇଛୁ କିରେ ଏଠି ନାଇଁ ତ ମୁଁ ତ ଏଠି ବିଲରେ କାମ କରୁଛି ତତେ କ'ଣ ଏଠି ବସିଲା ଭଳିଆ ଲାଗୁଛି ସେ ପ୍ରକୃତି ଜୀବନି ହଉ ହଉ ମୋବାଇଲରେ ଟିକେ ଚଣ୍ଡକୁ କଲ୍ କରୁ ଟିକେ ମୋ ପାଖରେ ତ ମୋବାଇଲ ନାହିଁ ମୁଁ ଏମିତି କରିବି ହଉ ତ ଜାଣୁଛୁ ସବୁ ଆଉ ହଉ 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 କରୁଛୁ ହ୍ୟାଲୋ ହ୍ୟାଲୋ ଏ ଚଣ୍ଡୁ ଆସୁନୁ ଜଲ୍ଦି ଖଟିକି ଆମର ପିଲା ଛାଡ଼ା ବ୍ୟସ୍ତ ହେଲେଣି ସେଇଠି ମୋ ସାଙ୍ଗମାନେ ଅଛନ୍ତି ଆଉ ମୁଁ ଯାଉଛି ତାଙ୍କୁ ମୁଁ ଖାଇଦେବି ତାଙ୍କୁ ତାଙ୍କୁ ଦେବି ଆଉ ଆରେ ସାଙ୍ଗ ଆମ ସାଙ୍ଗ ତ ଏଠି ଆଇଲି ଆଉ ଆଜି କୁରକୁରି ଆଣିକି ଆଉଛି ଖାଇବା ପୁରା ଆଉ ଆଇଲି ରେ ଚାଲ ଟିକେ କ'ଣ ରୋଲ୍ କରିବା କର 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 ପାଟିଟା କାହିଁ ଖାଲି କୁଣ୍ଡେଇ ହେଉଛି କୁରୁକୁରି ଖାଇବାକୁ ଇଚ୍ଛା ହେଉଛି ଦେଇଦିଅନ୍ତା ହେଲେ କୁରୁକୁରି ଦେଖିଲା ହେଲେ କୁରୁକୁରି ଖାଇବାକୁ ଇଚ୍ଛା ହେଉଛି ଆଉ ହଉରେ ସାଙ୍ଗ ଗୋଟେ କୁରୁକୁରି ଦେ ରେ ହଉରେ ତୁ ନଉନୁ ହାତ ପୁରେଇ ନା ମନମୁଖ ମନା କରୁଛି ହଁ ଏତେ ତ କୁରୁକୁରି ନାହିଁ ପାଲେଇ ଦେଲି